ଯେଉଁ ରହିଛି ଦୀଘା, ଯେଉଁ ଦୀଘାର ସମୁଦ୍ର ରହିଛି ସେ ଅଶାନ୍ତ ହେବାରେ ଲାଗିଲାଣି, ଯେହେତୁ ବାତ୍ୟା ଧୀରେ ଧୀରେ ସ୍ଥଳଭାଗମୁହାଁ ହେଉଛି। ତେଣୁ ଏ ଯେଉଁ ଜୁଆରର ଢେଉ ଦେଖୁଥିବେ, ଇଏ ଉଚ୍ଚ ଜୁଆର ପାଖାପାଖି ଆଉ ସୁରକ୍ଷା ବନ୍ଧକୁ ଲାଗିବାକୁ ଆଉ ଅଳ୍ପ ସମୟ ଲାଗିଛି। ତେଣୁ ପାଖାପାଖି ଦେଖୁଥିବେ ଦୀଘା ପ୍ରଶାସନ ତରଫରୁ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି, ସବୁଆଡ଼େ ଶୁନଶାନ। କାହିଁକି ନା ଯେ ଯେଉଁ ଜିରୋ କାଜୁଆଲିଟି କଥା କୁହାଯାଉଛି ସେଥିକୁ ଧ୍ୟାନ ଦେଇ ଦୀଘା ପୋଲିସ ଏବଂ ଟୋଟାଲ ଟିମ୍ ଲାଗି ପଡ଼ିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁ ମେରାଇନ୍ ଡ୍ରାଇଭ୍କୁ ଟୋଟାଲି ସମ୍ପୂର୍ଣ୍ଣ ଫାଙ୍କା କରାଯାଇଛି ଏବଂ ନାକାପଣି ସବୁ କରାଯାଇଛି। ଯେଉଁ ତିନୋଟି ରାସ୍ତା ରହିଛି ଦୀଘା ସମୁଦ୍ରକୁ ଯିବା ପାଇଁ ସବୁ ଜାଗାରେ ବ୍ୟାରିକେଡ୍ କରାଯାଇଛି ଏବଂ ରସି ଲଗାଯାଇଛି, ବାଉଁଶ ଦ୍ୱାରା ବନ୍ଦ କରାଯାଇଛି। ଯେଉଁମାନେ ଅମାନ୍ୟ ପର୍ଯ୍ୟଟକ ଭିତରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ପୋଲିସ ତରଫରୁ ସଜାଗ କରାଯାଉଛି। ଏବଂ ତା ସହିତ ଦେଖନ୍ତୁ ଯେଉଁଭଳି ପାଗର ପରିବର୍ତ୍ତନ ହୋଇଛି, ଯେ ଯେଉଁ ଦୀଘାର ସମୁଦ୍ର ପୁରା ଅଶାନ୍ତ ହୋଇଯାଇଛି ଏବଂ ଘଣ୍ଟାଟେ ଧରି ଆମେ ଯାହା ଦେଖୁଥିବେ ଯେ ବର୍ଷା ଲାଗି ରହିଛି, ପବନର ବେଗ 20-30 ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଥିଲେ ଆମେ ଯାହା ସୂଚନା ନେଉଥିଲୁ ପ୍ରଶାସନ ଠାରୁ ଯେ ସମସ୍ତଙ୍କୁ ଯେଉଁ ତିନୋଟି ତାଙ୍କର ଆଶ୍ରୟସ୍ଥଳୀ ଅଛି ସେମାନଙ୍କୁ ସେଠାକୁ ନିଆଯାଇଛି। ତା ସହିତ ପୂର୍ବ ମେଦିନୀପୁରକୁ ପୁରା ଏଲର୍ଟ କରାଯାଇଛି, କାହିଁକି ନା ଯେ ବାତ୍ୟାର ଭୟ ରହିଛି। ତେଣୁ ପୂର୍ବରୁ ଯେଉଁ ବାତ୍ୟା ସବୁ ଯାଇଛି ସେଥିରେ ବହୁତ କ୍ଷୟକ୍ଷତି ହୋଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ଦୀଘାର ଯେଉଁ ସବୁ ହୋଟେଲ ରହିଛି କିମ୍ବା ଆମେ ଦୋକାନ ବଜାର କଥା କହିବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଦୀଘା ପ୍ରଶାସନ ତରଫରୁ ଡାକବାଜୀ ଯନ୍ତ୍ର ସାହାଯ୍ୟରେ ସମସ୍ତ ଲୋକଙ୍କୁ ସତର୍କ କରାଯାଉଛି। ତା ସହିତ ପୋଲିସ ପ୍ରତ୍ୟେକ ମୁହୂର୍ତ୍ତରେ ମେରାଇନ୍ ଡ୍ରାଇଭ୍ରେ ପଇଁତରା କରୁଛି। ତେଣୁ ନିଶ୍ଚୟ ଭାବେ ଆପଣ ଦେଖିପାରୁଥିବେ ପାଗର ପରିବର୍ତ୍ତନ ହୋଇଛି ଏବଂ ହାଲକା ଧରଣର ଯେଉଁ ବର୍ଷା ଆରମ୍ଭ ହୋଇଛି ଘଣ୍ଟାଟେ ଧରି, ତା ସହିତ ସମୁଦ୍ର ଜୁଆର ଆସ୍ତେ ଆସ୍ତେ ପାଖକୁ ଲଙ୍ଘିବାରେ ଲାଗିଛି। ଆଉ କିଛି ସମୟ ପରେ ଆପଣ ଦେଖୁଥିବେ ଇଏ ଆଉ ପାଚେରୀ ଡେଇଁ ଦରକାର ଆବଶ୍ୟକ ସ୍ଥଳେ ଦୀଘା ସହରକୁ ପ୍ରବେଶ କରିପାରେ ସମୁଦ୍ରର ଜୁଆର। ସେଥିପାଇଁ ଦୀଘା ପ୍ରଶାସନ ତା ସହିତ ଯେଉଁ ଡେଜର୍ଟ ଡିଜାଷ୍ଟର ଟିମ୍ ରହିଛି ଏବଂ ସିଭିଲ ଟିମ୍ ରହିଛି ସମସ୍ତେ ସଜାଗ ରହିଛନ୍ତି। ତା ସହିତ ସମସ୍ତ ବ୍ୟବସ୍ଥାକୁ ବ୍ୟାପକ ଭାବେ କଡ଼ାକଡ଼ି ପ୍ରସ୍ତୁତ କରାଯାଇଛି ଏବଂ ପ୍ରଶାସନ ତରଫରୁ 2 ଅଡ୍ରାଫ୍ ଟିମ୍, 2 ଏନ୍ଡିଆର୍ଏଫ୍ ଟିମ୍, ତା ସହିତ 1 ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି। ତେଣୁ ଦିନ ତମାମ କଥା କୁହାଯାଉ କି ରାତି ସବୁ ସମୟରେ ଏଠି ପ୍ରଶାସନ ସଜାଗ ରହିଛି, କାରଣ ପୂର୍ବ ମେଦିନୀପୁରକୁ ପୁରା ଏଲର୍ଟ କରିଛି ଦୀଘା ପ୍ରଶାସନ। ତା ସହିତ ଯେଉଁ ରହିଛି ଦୀଘା ପାଖରେ ଯେଉଁ ସମୁଦ୍ର ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।